नमस्कार मॉर्निंग बॉस को स्वागत करछी मु स्वप्ना नजर पकाइबा संपूर्ण खबर उपरे राज्य रे 80% कोरोना रोगी लक्षणहीन अछंती पुष्टिकर खाद्य खाइबा सह व्यायाम पई प्रेस मीट करी परामर्श दैछंती राज्य स्वास्थ्य विभाग कोरोना रोगी को संपर्क रे प्रेस मीट रे राज्य सरकार कहिछंती एबे राज्य रे 80% कोरोना रोगी लक्षणहीन रहिछंती कोरोना नै लोकंक समस्या दूर करबा हमर प्रथम लक्ष्य जदि छाती रोग रे आक्रांत अछंती तबे सेमाने अधिक जत्न नेबे धई सई लागिले एथि पई पुष्टिकर खाद्य खाइबा को परामर्श एथि सहित मानसिक अवसाद हेले डाक्टरंक परामर्श नियंतु मध्यम गुरुतर रोगी को एही अधिक समस्या अधिक हेबा संभावना निजो को सुस्थ रखिबा पई नियमित व्यायाम करंतु एथि सहित कहिछंती जे अधिकांश लोकंक कोरोना वायरस पुनः संक्रमण हेबार आशंका कम रहिछि जेहेतु अनेक सामान्य बा लक्षणहीन रोग भोगुचंती सेमाने आशंका करुचंती जे आमे आउथरे भूताणु द्वारा आक्रांत हबु किंतु एठी मु कहि रखे समग्र पृथ्वी रे वर्तमान जाय मात्र 4-5 जण रोगींकर एही परिस्थिति देखा देइछि जे सेमाने कोविड रे पुनः आक्रांत होइछंती ताहा डीएनए द्वारा प्रमाण करिबा दरकार जदि भारतवर्ष कहिबे आमर मात्र 2 जण दिल्ली रे आउ अहमदाबाद रे आमे जानिचे जो माने पुनः आक्रांत होइछंती से माने रोग प्रतिरोधक शक्ति कम थिबा रोगी ओ द्वितीयतः सामान्य रोग भोगी थिबा रोगी तेणु अंततः पक्षे अधिकांश लोकंकर पुनः संक्रमणर आशंका नाही तार पई भयभीत होवार कारण नाही आयुर्वेद रे कोविड परवर्ती समय रे आसुतिबा विभिन्न प्रकार जेमती श्वासगत समस्या शरीर रे जो आमर जॉइंट्स रे जो पेन्स बा माइलजिया आसुची सेथिरे मध्य आयुर्वेद रो बहुत भूमिका रहिछ एही समय रे आमे आम आयुर्वेद रे निकट आम घर पाखरे थिबा बा आम घरे मिलुथिबा किछि जिनिस को नेकी बा किछु द्रव्य को नेकी आमे उपयोग करि परिबा एही उपयोग द्वारा आमे पोस्ट कोविड बा कोविड परे आसुथिबा विभिन्न प्रकार समस्यार आसु समाधान क्षणिक मते आम हात पाहांतरे मिलि जाइ परिबो जेमिति कि उदाहरण स्वरूप म कहिबि आम घरे साधारणतः आमे आयुष काढ़ार उपयोग बहुत करा जाउछि जोंथिरे कि आमर घरे थिबा गोलमरीच दालचीन अदा आउ तुलसी पत्र मिसाई आमे घरे काढ़ा बनाई जदि आमे सबुदिन सेवन करिबा ताले निश्चित रूपे आमे श्वासगत समस्या तथा गला रे जो साधारणतः गला रे जो पेनटा आमे अनुभव करंती सेटा आराम से आमे कमी पारिबा ता सहित साधारणतः आम जो योगाभ्यास द्वारा ये योगाभ्यास एवं प्राणायाम द्वारा आम जो मानसिक चाप रोज मुख्यतः देखा जाऊँ जे कोविड परवर्ती समय रे आमर मानसिक चाप बहुत रोज से ही समय रे आम जी योगाभ्यास व प्राणायाम उपयोग करवा आमको बहुत उपकार मिल पार कोरोना महामारी को दृष्टि रखी आसंता दीपावली अवसर में बाण फुटा को निषेध करछंती राज्य सरकार एथिसह बाण बिक्री उपर मध्य निषेधादेश जारी करछंती एने स्वतंत्र रिलीफ कमिश्नर एक गाइडलाइन जारी करछंती नवंबर 14 तारीख दिन दीपावली पड़ुथबारु एही निषेधादेश नवंबर 10-30 तारीख पर्यंत बलवत्तर रहिबो एही नियम जिए भंग करिबो सेमानक विरोध रे विपर्जय परिचालना आईन 2005 तथा अन्य संप्रुक्त आईन रो धारा अनुजाई कार्यानुष्ठान ग्रहण करबाकु प्रशासन और पुलिस निर्देश दिया जाय छी बाण फुटाइबा को अधिक मात्रा रे नाइट्रस ऑक्साइड सल्फर डाइऑक्साइड कार्बन मोनोक्साइड परी क्षतिकारक रासायनिक पदार्थ निर्गत होइथाय एहा द्वारा संवेदनशील लोकंक श्वास जनित समस्या देखा दैथाय बाण फुटिबा समय रे गृह पृथक बासरे रहितबा तथा कोविड 19 संक्रमित थिबा लोकमानक स्वास्थ्य अवस्था को आहुरी खराब करिवार आशंका रहिछि वर्तमान सक्रिय थिबा रोगी मानक संख्या रे रास घटितले सुधा विपद एबे भी रहिछि आम देश और विश्वर केतेक अंचल रे कोविड 19 संक्रांतीय सतर्कतामूलक व्यवहार रे कड़ाकड़ी अनुपालन हो नथिबारु से सबु अंचल रे पुनः संक्रमण देखा देछि तेणु एहा को दृष्टि रखी राज्य सरकार दीपावली रे बाण फुटाइबा और बाण बिक्री को निषिद्ध करबा को निष्पत्ति नैछंती केन्दुझर जिला सुआकाठी निकटस्थ गंधमार्धन पर्वतरु ओडिशा माइनिंग कॉर्पोरेशन खणि कार्य चलाइछि तेबे ई खणि रे नियोजित श्रमिकंकु छटेई अभियोग रे जारी रहितबा धारणा 23 दिन रे पहुँचिछि लॉकडाउन हटिबा परे
ओएमसी खणि कर्तृपक्ष जागर ठारे थिबा खणिरु श्रमिकंकु हटाइ देथिबा अभिजोग होइछि। एही खणिरे श्रमिक बदलरे मेसिन साहाज्यरे कार्य करिबे बोली कंपनी प्रकाश करथिबा श्रमिक माने अभिजोग करिछन्ति। एने कंपनी कर्तृपक्षंकु पूर्वरु आपत्ति करथिबा बेले किछि श्रमिकंकु शर्तमूलक कार्यरे जोग देबा पई कंपनी अनुमति देथिला। एहार प्रतिवाद करी कार्य न मिलिबा पर्यंत आंदोलनकु ओल्हाइछन्ति उपर जागरर शताधिक क्षतिग्रस्त श्रमिक। आजि जिल्ला बीजेपी श्रमिकंकु आंदोलनरे सामिल देबा सह सहयोगरे आश्वासना देइछन्ति। आजि केन्दुझर विधायक श्रमिकमानंकर अभियोगकु नै विधानसभारे उठाइबाकु प्रतिश्रुति देइछन्ति। କେଉଁଝର କଲେକ୍ଟର ଯେଉଁ ଆଖି ମୁଜିକି ବସିଛନ୍ତି ସେଇଟା ନ ହଉ, ସେମାନେ ବାହାରନ୍ତୁ, ଏଥିରେ ଫ୍ରଣ୍ଟରେ ବାହାରନ୍ତୁ ଏବଂ ଲୋକଙ୍କୁ ଆସିକି ଏଠି ସମାଧାନ କରିକି ଯାଆନ୍ତୁ। ଏ ପ୍ରକାର ଆମେ ଆଶା କରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି କେନ୍ଦୁଝର ପ୍ରଶାସନ, କେନ୍ଦୁଝର କଲେକ୍ଟରଙ୍କୁ ସେ ପ୍ରତି ଦୃଷ୍ଟି ଦେଇ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଅନ୍ତୁ। ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଇମିଡିଏଟ୍ ଏମାନଙ୍କ ସହିତ ବସିକିରି ତାଙ୍କର ସେଫ୍ଟି ଆଧାର ଅନୁସାରେ ଯେଉଁଟା ତାଙ୍କର ମାଇନ୍ସ ରୁଲ୍ ଅନୁସାରେ ଆଉ ସେଇ ତାକୁ ଆଧାର କରିକି ତାକୁ ଫୁଲଫିଲ୍ କରାନ୍ତୁ ଆଉ ଏ 500 ପରିବାରକୁ ରୋଜଗାରର ବ୍ୟବସ୍ଥା କରାନ୍ତୁ। ସେମାନଙ୍କର ଦାବି ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଁ ବିଧାୟକ ହିସାବରେ ସେମାନଙ୍କୁ ସମର୍ଥନ କରୁଛି ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଓଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରକୁ ମୁଁ ନିବେଦନ କରୁଛି ତୁରନ୍ତ ଏହାର ହସ୍ତକ୍ଷେପ କରିକି ସେମାନେ ତାର ସମାଧାନ କରନ୍ତୁ। ଗଞ୍ଜାମର ପ୍ରମୋଦିନୀଙ୍କ ମୃତ୍ୟୁକୁ 6 ମାସ ବିତିଲା, ପୋଲିସକୁ ମିଳୁନି ଦୋଷୀଙ୍କ ପତା। ଗରିବ ମା ଝିଅକୁ ନ୍ୟାୟ ପାଇଁ ପୋଲିସ ପାଖରେ ଗୁହାରି କରୁଛନ୍ତି କିନ୍ତୁ ପୋଲିସର ତଦନ୍ତ ତରିକା ଆଉ ଉପରେ ଆଉ ଭରସା ନାହିଁ। ସେଥିପାଇଁ ଏବେ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ପ୍ରମୋଦିନୀଙ୍କ ପରିବାର। ଥାନାରେ ନୂଆଗାଁ ଥାନାରେ ଏଫଆଇଆର୍ ଦେଲି, ସେଠୁ ଏସପି ପାଖକୁ 4 ଥର ଆସିଛି। ତାଙ୍କେ କହିଲେ ଯେ କାଲି ଯିବେ, ଯାଇକି ଏନକ୍ୱାରି କରିବେ ସବୁ। ମୋତେ ନ୍ୟାୟ ମିଳିବା ଦରକାର। ମୋ ପିଲାକୁ ଯେମିତି ମାରିଛନ୍ତି, ଯେଉଁ ବିକଳାକୁଳରେ ମୋ ପିଲାକୁ ମାରିଛନ୍ତି, କଦର୍ଯ୍ୟ କରିକିରି ମୋତେ ନ୍ୟାୟ ମିଳିବା ଦରକାର। ତାରିଖ ବଦଳିଛି କିନ୍ତୁ ଏବେ ବି ନ୍ୟାୟ ପାଇଁ ଅପେକ୍ଷା ସରିନି। ମାଆର ମନ ସେମିତି କାନ୍ଦୁଛି, ପୋଲିସ ଉପରେ ଭରସା ପାଉନି। ଏବେ ସିବିଆଇ କରୁ ମାମଲାର ତଦନ୍ତ। ପ୍ରମୋଦିନୀଙ୍କୁ ନ୍ୟାୟ ଦାବିରେ ଆରଡିସିଙ୍କ ଅଫିସ ଆଗରେ ଧାରଣା। ସିବିଆଇ ତଦନ୍ତ ଓ ଦୋଷୀଙ୍କୁ ଗିରଫ କରିବା ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ଦିଆଯାଇଛି। ଆଶା ମୁଖ୍ୟମନ୍ତ୍ରୀ ମାଆର ଦୁଃଖ ବୁଝିବେ ଆଉ ପ୍ରମୋଦିନୀଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ଦେବାକୁ ତଦନ୍ତକୁ ଆଗକୁ ନେବେ। 10-12 ଥର 15 ଥର ପରେ ଯାଇଥିଲି, ଏସପି ଅଫିସକୁ 5 ଥର ଆସିଛି, ଡିଆଇଜି ଅଫିସକୁ ଥରେ ଯାଇଛି, କଟକ ଥରେ ଯାଇଛି, କିଛି କରିନି। ପୋଲିସ ଖାଲି ଦୁନିଆ ରହିଛି ଆଜ୍ଞା, ଆଉ କ'ଣ କରିବ? ସିଏ ପଇସା ପତ୍ର ଲାଞ୍ଚ ଖାଉଥିବ, ରହିଯାଉଥିବ ଯେଉଁ ଭାଇ କ'ଣ ଚାହୁଁଛି? ମୋତେ ନ୍ୟାୟ ଦରକାର। ପୋଲିସ କାହିଁ ଧରୁନି, ମୁଁ କହୁଛି କ୍ରାଇମବ୍ରାଞ୍ଚକୁ ଦିଆଯାଉ କେସ୍ଟା। 5 ଜଣ ନାଁରେ ସନ୍ଦେହ କରିବି, ମୁଁ ଏଫଆଇଆର୍ ଦେଇଛି। ସେମାନେ ଯଦି ନୁହନ୍ତି, ଶନିବାର ସନ୍ଧ୍ୟାରେ ସେମାନେ ଏକା କହିଛନ୍ତି, ଆଉ ଗୋଟେ ଝିଅ କମେଣ୍ଟ କରି କହିଛନ୍ତି ଏ ଝିଅଟା ସାଇଲେଣ୍ଟରେ ଛିଡ଼ା ହେଇଛି, ସେମାନେ ହେଇନଥିବ ବୋଲି ପୋଲିସ କାହିଁ କହୁଛି? ସେଇମାନେ ଏକା, ସେଇମାନେ ମାରିଛନ୍ତି ମୋ ଝିଅକୁ, ସେମାନଙ୍କୁ କାହିଁକି ପୋଲିସ ଆରେଷ୍ଟ କରନ୍ତି? ପ୍ରମୋଦିନୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଗରିବ ବୋଲି କ'ଣ ଘଟଣାକୁ ହାଲୁକାରେ ନେବ ପ୍ରଶାସନ? 6 ମାସ ପରେ ବି ହତ୍ୟାକାରୀଙ୍କ ପତ୍ତା ପାଉନି ପୋଲିସ। ସବୁଠୁ ବଡ଼ କଥା, ମୃତ୍ୟୁର 24 ଦିନ ପରେ କାହିଁକି ଆକ୍ସନ୍ ନେଲା ପୋଲିସ? ପୋଲିସ ତଦନ୍ତ କରୁନି ନା ଜାଣିଶୁଣି ଦୋଷୀଙ୍କୁ ଘଣ୍ଟ ଗୋଡ଼ାଉଛି? ଦୁଇଟି ସ୍ଥିତିରେ ପୋଲିସ ଉପରେ ପ୍ରଶ୍ନ ଉଠୁଛି। ଆମେ ଓଡ଼ିଶାର ପୋଲିସ ଉପରେ ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ କରାଯାଉ କିମ୍ବା ନିରପେକ୍ଷ ହାଇକୋର୍ଟର ମନିଟରିଂରେ ଗୋଟେ ତଦନ୍ତ ଏଜେନ୍ସି ତିଆରି କରାଯାଉ ଆଉ ଗରିବ ଝିଅକୁ ନ୍ୟାୟ ଦିଆଯିବା ପାଇଁ ଆମେ ଆଜି ଆରଡିସିଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଏବଂ ଦାବି ଉପସ୍ଥାପନ କରିବାକୁ ଆସିଛୁ। ଆଉ କ'ଣ ନ୍ୟାୟ ମିଳିବ ଆମକୁ? ଏବେ ଗୋଟେ ଝିଅ ସେମିତି ଗଲା, ସେକେଣ୍ଡ ଝିଅ ବି ସେମିତି ହେଲା, ଗୋଟେ ଗୋଟେ ଝିଅ ଏମିତି ହେଇ ଚାଲିବ। ବର୍ତ୍ତମାନ ରମା ଦେବୀ ତ ଯେଉଁ 4-5 ଜଣକୁ ପୁଅକୁ ଦେଖିଥିଲେ ନା, ସେ 5 ଜଣ ପୁଅ ନାଁ କହୁଛନ୍ତି, ରିପୋର୍ଟ ଦେଇଛନ୍ତି, ସେ 5 ଜଣକୁ ଆଗ ଧରିବା ପାଇଁ ମୁଁ ଚାହୁଁଛି। ଦିନ 10ଟାରେ ଲୁଗା ସଫା କରିବାକୁ କଣ୍ଟେଇ ଯୋଡ଼ି ନଦୀ ପଠାକୁ ଯାଇଥିଲେ କିନ୍ତୁ ଆଉ ଫେରି ନଥିଲେ। ଆଣ୍ଠୁଏ ପାଣିରୁ ମୃତଦେହ ଉଦ୍ଧାର ହୋଇଥିଲା, ଦେହରେ ଥିଲା କ୍ଷତ ଚିହ୍ନ, ଆଉ ଘଟଣାସ୍ଥଳରୁ ମିଳିଥିଲା ପୁରୁଷଙ୍କ ଚପଲ। ପୋଲିସ ଏସ୍ପିଙ୍କ ନିକଟରୁ ନିରାଶ ହେବା ପରେ ଏବେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି ପ୍ରମୋଦିନୀଙ୍କ ମା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପିତାମନ ନାହକଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, ପରିକ୍ୟୁ ନ୍ୟାୟ କେବେ? କାହିଁକି ଏବେ ଯାଏଁ ପରୀର ପରିବାରକୁ ନ୍ୟାୟ ମିଳୁନାହିଁ? ଏହା ନୟାଗଡ଼ ପୋଲିସର ଅପାରଗତା ନା କାହା ଚାପରେ କାମ କରୁଛି ପୋଲିସ, ଯାହା ପଛରେ ମନ୍ତ୍ରୀ ଅରୁଣ ସାହୁଙ୍କ ଚାପ ଥିବା ଅଭିଯୋଗ ହୋଇଛି। ପରୀର ପରିବାର ଉପରେ ହୋଇଥିବା ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କୁ କାହିଁକି ଏବେ ଯାଏଁ ଗିରଫ କରିନାହିଁ ପୋଲିସ?
ବିବାଦରେ ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ପରୀର ହତ୍ୟାକାରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ, ଅରୁଣଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ, ଅଭିଯୋଗ ଆଣିଲେ ପରୀର ବାପା ମା, ମନ୍ତ୍ରୀଙ୍କ ଚାପରେ ଚେପାକି ନୟାଗଡ଼ ପୋଲିସ। ନୟାଗଡ଼ର 5 ବର୍ଷର ପରୀକୁ ଅପହରଣ କରିନେଲେ, ଅତି ନୃଶଂସ ଭାବରେ ହତ୍ୟା କରି ଫୋପାଡ଼ି ଦେଲେ ନିଷ୍ପାପ ଝିଅକୁ। ଏହା ଭିତରେ 3.5 ମାସ ବିତିଲାଣି, ହେଲେ ହତ୍ୟାକାରୀଙ୍କୁ ଧରି ପାରୁନାହିଁ ପୋଲିସ। ପରୀକୁ ନ୍ୟାୟ ପାଇଁ ଚାଲିଛି ଅଭିଯାନ, ସୋସିଆଲ ମିଡିଆରେ ବି କ୍ୟାମ୍ପେନ। ମାମଲାକୁ ଡାଇଭର୍ଟ କରିବା ପାଇଁ ପୋଲିସ ଉଦ୍ୟମ କରୁଛି କି? ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକକୁ କାହିଁକି ଧରୁନାହିଁ ପୋଲିସ? ପରୀର ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ, ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସେ ବାବୁଲି ନାୟକ ହେଉଛନ୍ତି ବିଜେଡି ନେତା, ସେ ତାଙ୍କ ବିଜେଡିଙ୍କର ସେ ଗୋଟେ ଡାହାଣ ହାତ ବୋଲି ଆମେ ଯାହା ଅନୁଭବ କରୁଛୁ କି ସେ ତାଙ୍କର ଡାହାଣ ହାତ ପରିକା କାମ କରୁଛନ୍ତି। ଅରୁଣ ସାହୁଙ୍କର ଆମ କ୍ଷେତ୍ରରେ ହଉନାହିଁ କାହିଁକି କି ଆମେ ଗରିବ ଲୋକ ଆଉ ନିରୀହ ଲୋକ, ସେଥିପାଇଁ ଆମ ଉପରେ ବାରମ୍ବାର ଆକ୍ରମଣ ହଉଛି। ଆଉ ମନ୍ତ୍ରୀଙ୍କୁ କହିଲେ ମନ୍ତ୍ରୀ କୌଣସି କଥା ଆମ କଥା କିଛି ଶୁଣୁନାହାନ୍ତି। ସିଏ ତାଙ୍କର ଦଳର ନେତା ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାଫଳରେ ଆମ ପରୀର କେସକୁ ସେମାନେ ଚାପି ଦେଉଛନ୍ତି। ଯେତେ ଥର ଆମେ ଚେଷ୍ଟା କରୁଛୁ ନ୍ୟାୟ ପାଇବା ପାଇଁ, ସେତେ ଥର ସେ ଆମକୁ ବାର ବାହାନା ଦେଖେଇ ଆଉ କେସଟାକୁ ଚାପୁଛନ୍ତି। ମନ୍ତ୍ରୀକି ବି କହିକି ସେ କେସଟାକୁ ଚାପୁଛନ୍ତି। ଥାନାରେ ବି ତଳ ସ୍ତରର ପୋଲିସ ବାବୁ ବି କହୁଛନ୍ତି ତମେ କାହିଁକି ଆଉ ଲଢୁଛ, ଆଉ ଲଢନି। ମନ୍ତ୍ରୀ ତ ନିଜେ ଫୋନ କରୁଛନ୍ତି କେସଟାକୁ ଚାପିବା ପାଇଁ, ଆଉ ମନ୍ତ୍ରୀଙ୍କ କଥା ଶୁଣିବ ନା ତମ କଥା ଶୁଣିବ? 5 ବର୍ଷ ଝିଅର ନୃଶଂସ ହତ୍ୟାକାରୀ କିଏ? କାହିଁକି ନୟାଗଡ଼ ପୋଲିସ ଡାଇଭର୍ଟ କରୁଛି ମାମଲାକୁ ଆକ୍ସନ ନ ନେବା ପାଇଁ? ପୋଲିସ ଉପରେ ପଡୁଛି କି ଚାପ? ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ପକାଉଛନ୍ତି କି ଚାପ? ମନ୍ତ୍ରୀ ଅରୁଣ ସାହୁ ଏନେଇ ଉତ୍ତର ରଖିବେ କି? ତାଙ୍କ ନିର୍ବାଚନ ମଣ୍ଡଳୀରେ ଛୋଟ ଝିଅର ନୃଶଂସ ହତ୍ୟା ହୋଇଛି, ତାକୁ ନ୍ୟାୟ ପାଇଁ ବିଧାୟକଙ୍କର ଦାୟିତ୍ୱ ନାହିଁ କି? ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏ ପ୍ରସଙ୍ଗରେ ଜବାବ ରଖିବେ କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସମ୍ବଲପୁର ସଦର ରେଞ୍ଜ ଫରେଷ୍ଟ ଗାର୍ଡ ମଧୁସ୍ମିତା ମହାପାତ୍ର ସମ୍ବଲପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜୁଜୁମରା ବେହେରାଣୀ ବସା ବନ ସୁରକ୍ଷା ସମିତିର ମେମ୍ବର ସେକ୍ରେଟାରୀ ତଥା ଫରେଷ୍ଟ ଗାର୍ଡ ମଧୁସ୍ମିତା ମହାପାତ୍ର ବିଲ୍ କରାଇବା ପାଇଁ 36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କଲା ଭିଜିଲାନ୍ସ। ବେହେରାଣୀ ବସା ବନ ସୁରକ୍ଷା ସମିତି କୋଷାଧ୍ୟକ୍ଷ ପଶୁରାମ ମିର୍ଦ୍ଧାଙ୍କଠାରୁ ବନ ସୁରକ୍ଷା ସମିତିର ବିଲ୍ଡିଂ ଓ ବୃକ୍ଷରୋପଣ ପାଇଁ ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ତେବେ ବର୍ତ୍ତମାନ ତାଙ୍କର ବରଗଡ଼ର ବାସଭବନ ଓ ସମ୍ବଲପୁର ଭଡ଼ାଘରଠାରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ପତିତ ପାବନ ଦର୍ଶନ ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରାଯାଇଛି। ଦୀର୍ଘ 8 ମାସ ଧରି ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ବାହାରୁ ପତିତ ପାବନଙ୍କୁ ଦର୍ଶନ କରୁଥିବା କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉନ୍ନତ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ହୋଇଥିବା ଅସ୍ଥାୟୀ ବ୍ୟାରିକେଡ୍ ମାଧ୍ୟମରେ ଯାଇ ଭକ୍ତ ଅତି ନିକଟରୁ ପତିତ ପାବନଙ୍କୁ ଦର୍ଶନର ସୌଭାଗ୍ୟ ପାଇଛନ୍ତି। ତେବେ ପ୍ରସ୍ଥାନ କରିବା ବେଳେ କାକୁଡ଼ି ଖାଇ ଛକ କିମ୍ବା ଯେଉଁପଟେ ଯାଉଛନ୍ତି ସେହିପଟେ ପ୍ରସ୍ଥାନ କରିପାରିବେ। ତେବେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅନ୍ୟପଟରେ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ଅନ୍ତତଃ 1 ଘଣ୍ଟା ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରୁ ଦର୍ଶନ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ 2021ରେ ହେବ ନାହିଁ ନାଗାର୍ଜୁନ ବେଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସୂଚନା। କ୍ୟାଲେଣ୍ଡରରେ ଭୁଲ ତଥ୍ୟ ଦିଆଯାଇ ଲୋକଙ୍କୁ ଭ୍ରମିତ କରାଯାଇଛି। ଦୋଳ ପୂର୍ଣ୍ଣିମାରେ ନୂତନ ପାଞ୍ଜି ବାହାରିବା ପରେ ଏହା ସ୍ପଷ୍ଟ ହେବ। ଯେମିତି ହାଣ୍ଡିକ୍ରାଫ୍ଟ ପିଙ୍କା ସମସ୍ତ ସୁବିଧା ଜିଲ୍ଲା ପ୍ରଶାସନ ଯୋଗାଇକିରି ପୂର୍ବରୁ କରୁଥିଲା, ସେମିତି ସମସ୍ତ ନିୟମ ମାନି ଯଦି 1 ଘଣ୍ଟା ପାଇଁ ପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରାଇପାରନ୍ତା, ନିଶ୍ଚିତ ଭାବରେ ଭକ୍ତମାନେ ଏ ଯେଉଁ ହବିଷ୍ୟାଳି ବୁଢ଼ୀମାନଙ୍କର ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରଶାସନ ବହୁତ ଆଶୀର୍ବାଦ ସେମାନେ ଦିଅନ୍ତି ଏବଂ ବହୁତ ଭଲ କାର୍ଯ୍ୟକ୍ରମ ହୋଇପାରନ୍ତା। ଅରୁଣ ସ୍ତମ୍ଭ ପାଖକୁ ଯାତ୍ରୀମାନେ ଯାଆନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ଯାଆନ୍ତୁ। ଆଜିର ସନ୍ଧ୍ୟାରେ ଏଇ ଗୋଟିଏ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ଅଛି, ଆଜି ଏଇ କୁମାରୋତ୍ସବ 53ତମ ଯେଉଁ ପାଳନ କରାଯାଇଛି,
टिके भय भितरे कोठी ना कोठी टिके मनरे टिके शांति आ खुशी टिके आसीला तेबे संपर्कित अधिक सूचना देवे पुरीर आम प्रतिनिधि आलोक आशुतोष आलोक जदि कह पुण्यमास कार्तिक मास को दृष्टि रखी श्रीमंदिर पतित पवन को अति निकटर भक्त मैंने दर्शन करें बोली जहाँ श्रीमंदिर परिचालना कमिटी पक्ष निष्पत्ति तेज निश्चित भाव जदि कह आठ मास पर जदि कह भक्त मैंने अति निकटर पतित पवन बाना को दर्शन करेंगे तेज के श्रद्धा मैंने खुशी अच्छा निश्चित स्वप्न आपण जानते धर्म एवं पुण्यर मास होउची कार्तिक मास एथिपाई किभली भाबे कार्तिक मास करथिबा बा कार्तिक व्रत पालन करथिबा हबिशाळी माने होउतु किबा स्थानीय बासिंदा माने होउतु भक्त माने होउतु श्रद्धाळु माने होउतु सेमने किभली भाबरे पतित पावनंकु अति निकटरु दर्शन करि परिबे सेने जिला प्रशासन एवं श्रीमंदिर प्रशासन तरफरु गतकाली ठारु व्यवस्था करा जायथिला किंतु गोटे विडंबनार विषय होउची जहां आमे आजि सकाळु सकाळु स्वप्न आसी देखिलु आपण देखियाकु मु टिके दर्शन मानू चाहूँगी यू ब्यारिकेड यू अस्थायी ब्यारिकेड कर अस्थायी ब्यारिकेड्रे लोक मैंने किभली भाव में श्रद्धा मैंने भक्त मैंने आसबे स्थानीय बासिंदा मैंने आसबे हबिशियाली जो मैंने हबिष व्रत पालन करसबे पतित पावन को अति निकट रू दर्शन करेंगे से नहीं अस्थायी ब्यारिकेड मध्यम व्यवस्था कराई आपण देखुं यार प्रथम दिन में कि द्वितीय दिन में बोली भी आम स्वप्न कहींपर सीधा सड़क व्यतिक्रम देखाई आप देखु अस्थायी ब्यारिकेड तो हो सिंहद्वार सम्मुखें कारण आपण जानते सिंहद्वार सम्मुख ब्यारिकेड रु भक्त श्रद्धा मैंने पतित पावन को दर्शन करते सेठे गहली चहल लगी रोला भक्त भावावेग को दृष्टि रखिकी हबिशाली मान भावावेग को दृष्टि रखिकी कि भाव में पतित पावन को अति निकट रू दर्शन करेंगे से नहीं प्रशासन पक्ष गत काली व्यवस्था कराला कितु बहुत हुए कि व्यतिक्रम देखा जा स्वप्न आप देखते सका सका ब्यारिकेड जो अस्थायी ब्यारिकेड कराई जो रास्ता कराई रास्ताटी संपूर्ण रूपे खाली अच्छी आम जितेबाला ये जो सिक्यूरीटी हूँ कि जेटीपी जो सुरक्षाकर्मी जगुंतु आम पचारूँ कौन पर भक्त को छड़ा जाऊना ना से सीधा सड़क उत्तर रही है जो भक्त मानी रास्ता करक्त मैंने जापार ना स्वप्न भावतु जदि भक्त मैंने जापार ना दायी किए एपाई श्रीमंदिर प्रशासन हो कि जिला प्रशासन हो दायी कारण जितेबाला व्यवस्था कराला भक्त श्रद्धा हबिशाड़ी मानी यही रास्ता देकी जी पतित पावन को टे निकट रू दर्शन करेंगे कितु जदि सुरक्षाकर्मी उत्तर हो भक्त मैंने जापार ना एपाई निश्चित भाव में दायी आम कह श्रीमंदिर प्रशासन एवं जिला प्रशासन किंतु आप देखुं ये हूँ सिंहद्वार सम्मुख ब्यारिकेड ब्यारिकेड बाहर भक्त मैंने दर्शन करतित पावन को दर्शन करके सानिध्य प्राप्त होते कि गत काली जो व्यवस्था कराला से व्यवस्था प्रथम दिन में आम कह स्वप्न सीधा सड़क व्यतिक्रम देखाला विडंबना देखाला जदि भक्त भक्त मैंने जदि आसी पार ना भक्त मैंने जदि जापार ना श्रीमंदिर प्रशासन एवं जिला प्रशासन कर्तव्य हो भक्त श्रद्धा मानक जनईवा जे आपण मानी सीधा सड़क व्यवस्था करपण मैंने रास्ता देक आसतु और महाप्रभु पतित पावन को अति निकट रू दर्शन करूँ कितु बर्तमान श्रीमंदिर प्रशासन जिला प्रशासन द्वारा कौन फलक मराइना कि अवगत कराइना जहाँफल भक्त श्रद्धा मैंने अति निकट रू पतित पावन को देखू वंचित होती निश्चित भाव कहीपर कौटना कौटी प्रथम दिन में अपारगता देखाला प्रथम दिन में त्रुटि विच्युति देखाला निश्चित स्वप्न आम आशा करवा श्रीमंदिर प्रशासन हो जिला प्रशासन हो खूब शीघ्र यहाँ ध्यान देवे एवं जो उद्देश्य ब्यारिकेड टी करा पतित पावन निकट में जो ब्यारिकेड करा कारण दीर्घ दिन दाबी थी समस्त भक्त हूँ श्रद्धा हूँ परिचालना कमिटर सदस्य हूँ समस्त से गोटे दाबी रही है भक्त श्रद्धा मानक अरुण स्तंभ पाक छड़ा जाऊ अरुण स्तंभ पाक छड़ा जाकि पतित पावन को अति निकट रू भक्त मैंने दर्शन करूँ जेहेतु अरुण स्तंभ पाक छड़ा गले जथेष गहली हबार संभावना रही करोना व्यापार संभावना रही दृष्टि अरुण स्तंभ पाक छड़ा न जाकि अरुण स्तंभ किसी बाट कम दूरतार रखाला और भक्त श्रद्धा मान छड़ा जावाप व्यवस्था कराला तो निश्चित भाव में ये तो दुर्भाग्यर कथा प्रथम दिन रू व्यतिक्रम देखाला आम आशा करवा श्रीमंदिर प्रशासन जिला प्रशासन यहाँ तीक्षण दृष्टि दब ए भक्त श्रद्धा को अवगत करेंगे श्रीमंदिर प्रशासन पक्ष कि पूरी परिचालना कमिटी पक्ष प्रथम दिन त्रुटि देखाला कहीं अस्थायी ब्यारिकेड विषय में भक्त मैंने अवगत नहांती भिड़ देखा मिलूनी तेज आलोक आउ एक प्रश्न र चलित जो नागार्जुन बेस हेबनी श्रीमंदिर परिचालना कमिटी सदस्य जहाँ सूचना देखते कैलेंडर में भूल तथ्य दि जाए लोक भ्रमित करा जाए से संपर्क में सूचना कौन रही
ଦେଖନ୍ତୁ ସ୍ୱପ୍ନ, ଆମେ କହିବା ନଭେମ୍ବର 27ରେ ପଡ଼ୁଛି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ୁଛି। ବୀର ବେଶରେ ମହାପ୍ରଭୁ ନାଗା ବେଶରେ ସଜ୍ଜିତ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ୟା ପୂର୍ବଥର ବା ଶେଷଥର ପାଇଁ 1993-1994 ମସିହାରେ ଶେଷଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆମେ କାଲି ଯାହା ପରିଚାଳନା କମିଟିର କିଛି ସଦସ୍ୟଙ୍କ ପ୍ରତିକ୍ରିୟା ଆଣିଥିଲୁ, କିଛି ପଞ୍ଜିକାରଙ୍କ ପ୍ରତିକ୍ରିୟା ଆଣିଥିଲୁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆଣିଥିଲୁ, ଯଦି ବର୍ତ୍ତମାନ ନଭେମ୍ବର 27ରେ ନାଗାର୍ଜୁନ ବେଶ ଅନୁଷ୍ଠିତ ତ ନିଶ୍ଚିତ ଭାବରେ ହେବ। ଶ୍ରୀମନ୍ଦିର ଭିତରେ କରୋନା କଟକଣା ଭିତରେ ହେବ, ବିନା ଭକ୍ତରେ ହେବ ବୋଲି ନୀତି ସବ୍କମିଟି ବୈଠକରେ ଏହା ପାରିତ ହୋଇଛି। କିନ୍ତୁ 2021ରେ ନାଗାର୍ଜୁନ ବେଶ ପଡ଼ୁଛି ବୋଲି ସମସ୍ତଙ୍କର ମତ ରଖିଥିଲେ, ପରିଚାଳନା କମିଟିର କିଛି ସଦସ୍ୟମାନେ ମତ ରଖିଥିଲେ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ 2021ରେ କିଭଳି ଭାବରେ କରୋନା ପରିସ୍ଥିତି ଯେତେବେଳେ ନିୟନ୍ତ୍ରଣାଧୀନ ହୋଇଯାଇଥିବ ସେତେବେଳେ ମହାପ୍ରଭୁଙ୍କୁ ଏହି ବୀର ବେଶରେ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ ଥିଲେ। ଆମେ ମଧ୍ୟ କାଲି କିଛି ପ୍ରତିକ୍ରିୟା ଆଣିଥିଲୁ, ଭକ୍ତମାନଙ୍କର ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ଯେହେତୁ କରୋନା ରହିଛି, କଟକଣା ରହିଛି, ସେଥିପାଇଁ ଏହି ବର୍ଷ ଚଳିତ ବର୍ଷର ନାଗାର୍ଜୁନ ବେଶ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ, କେବଳ ମହାପ୍ରଭୁଙ୍କ ନୀତିକାନ୍ତି ହେବ। କିନ୍ତୁ 2021ରେ ନାଗାର୍ଜୁନ ବେଶ ପଡ଼ୁନାହିଁ ବୋଲି ଗତକାଲି ଆମେ ପ୍ରତିକ୍ରିୟା ଆଣିଥିଲୁ। ରାମଚନ୍ଦ୍ର ଦାସ ମହାପାତ୍ର, ଯିଏ ରହିଛନ୍ତି ପରିଚାଳନା କମିଟିର ବରିଷ୍ଠ ସଦସ୍ୟ, ତାଙ୍କର କହିବା ଅନୁଯାୟୀ କ୍ୟାଲେଣ୍ଡର ଆମେ ଯେଉଁ କାଲି ଖବର ପ୍ରସାରଣ କରିଥିଲୁ, ଯେଉଁ କୋହିନୂର କ୍ୟାଲେଣ୍ଡରରେ ସିଧାସଳଖ ଲେଖାଯାଇଛି 2021 ନଭେମ୍ବର 15ରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପଡ଼ୁଛି, ଅର୍ଥାତ୍ ଆସନ୍ତା ବର୍ଷ ନଭେମ୍ବର 15ରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଆଉ ଥରେ ପଡ଼ୁଛି। କାରଣ ଚଳିତ ଥର ପଞ୍ଚୁକ 6 ଦିନ ପଡ଼ୁଛି। ଆପଣ ଜାଣିଥିବେ ସ୍ୱପ୍ନା, ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ 5 ଦିନ ପରିବର୍ତ୍ତେ, ସେହିଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଯେଭଳି ଆପଣ ସୂଚନା ଦେଉଥିଲେ, ଚଳିତ ବର୍ଷ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼ୁଛି, ଏବଂ ଯଦି କହିବ ଯେ ଦୀର୍ଘ 25 ବର୍ଷ ପରେ ପୁଣି ଥରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବରଫରେ ସଜେଇ ହେଲା ବାବା କେଦାରନାଥଙ୍କ ପ୍ରାଙ୍ଗଣ, ମନୋରମ ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼, ମହାମାରୀକୁ ନଜରରେ ରଖି ଭକ୍ତମାନଙ୍କ ପାଇଁ ସାନିଟାଇଜରର ବ୍ୟବସ୍ଥା। ବରଫରେ ସଜେଇ ହେଲା ବାବା କେଦାରନାଥଙ୍କ ପ୍ରାଙ୍ଗଣ, ମନୋରମ ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼, ମହାମାରୀକୁ ନଜରରେ ରଖି ଭକ୍ତମାନଙ୍କ ପାଇଁ ସାନିଟାଇଜିଂର ବ୍ୟବସ୍ଥା। ଗତ କିଛି ଦିନ ହେବ ଉତ୍ତରାଖଣ୍ଡରେ ତୁଷାରପାତ ଜାରି ରହିଛି, ହାଲୁକା ହାଲୁକା ଥଣ୍ଡା ସହ ବରଫପାତର ମଜା ନେଉଛନ୍ତି ଦର୍ଶକ। ଗତକାଲି ରାତିରେ ବାବା କେଦାରନାଥଙ୍କ ପୀଠରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଏହି ମନୋରମ ଦୃଶ୍ୟ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ବିଳମ୍ବିତ ରାତିରେ ହୋଇଥିବା ତୁଷାରପାତର ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେପରି ଆକାଶ ମହାପ୍ରଭୁଙ୍କ ଶୃଙ୍ଗାର କରୁଛି। କେଦାରନାଥ ଧାମର ଉଚ୍ଚ ଶିଖରଗୁଡ଼ିକ ଏବେ ପୂରାପୂରି ବରଫରେ ଆଚ୍ଛାଦିତ ହୋଇଛି। କେଦାରନାଥଙ୍କ ସହ ବଦ୍ରୀନାଥ ମନ୍ଦିର ନିକଟରେ ମଧ୍ୟ ତୁଷାରପାତ ହୋଇଛି। ପାହାଡ଼ରେ ଲଗାତାର ତୁଷାରପାତ ହେତୁ ସମଗ୍ର ବଦ୍ରିପୁରୀ ଏକ ଶୀତଳ ତରଙ୍ଗରେ ଆଚ୍ଛାଦିତ ହୋଇଛି। ଉଚ୍ଚ ପାହାଡ଼ରେ ତୁଷାରପାତ ହେବା ଦ୍ୱାରା ଦିଲ୍ଲୀ, ଶ୍ରୀନଗର ଭଳି ସହରଗୁଡ଼ିକରେ ଥଣ୍ଡା ଅନୁଭୂତ ହେଉଛି। ବଦ୍ରୀନାଥରେ ଶନିବାର ବିଳମ୍ବିତ ରାତିରେ ରେକର୍ଡ ମାତ୍ରାରେ ତାପମାତ୍ରା ହ୍ରାସ ପାଇଥିଲା। ଥଣ୍ଡା ହେତୁ ଧାମର ଚାରିପାଖରେ ଥିବା ଛୋଟ ଛୋଟ ଝରଣାର ସ୍ରୋତ ମଧ୍ୟ ବନ୍ଦ ହୋଇଛି। ଲକଡାଉନ୍ ପରେ ଗତ ମାସ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷ ଭକ୍ତ ବଦ୍ରୀନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ମହାମାରୀକୁ ନଜରରେ ରଖି ସାନିଟାଇଜେସନ୍ ଏବଂ ଭକ୍ତଙ୍କ ଥର୍ମାଲ୍ ସ୍କାନିଂ ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ହୋଇଥିବା ଡିଏମ୍ ସ୍ୱାତି ଭଦରିଆ କହିଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ତିମି ଯୋଗୁଁ ଟଳିଗଲା ବଡ଼ ଟ୍ରେନ୍ ଦୁର୍ଘଟଣା, ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ନେଦରଲ୍ୟାଣ୍ଡରେ। ତେବେ ଏକ ମେଟ୍ରୋ ଟ୍ରେନ୍ ନିୟନ୍ତ୍ରଣ ହରାଇବା ପରେ ଷ୍ଟେସନ୍ ଭାଙ୍ଗି ଶୂନ୍ୟରେ ଉଡ଼ିବା ଆରମ୍ଭ କରିଦେଇଥିଲା, କିନ୍ତୁ ସେଠାରେ ଥିବା ଏକ ତିମିର ଲାଞ୍ଜ ଉପରେ ଲାଗି ରହିଥିଲା ଟ୍ରେନ୍ ଇଞ୍ଜିନ୍, ଆଉ ଟଳିଗଲା ଭୟଙ୍କର ଦୁର୍ଘଟଣା। କଥାରେ ଅଛି ରଖେ ହରି ମାରେ କିଏ, ତାର ବଡ଼ ଉଦାହରଣ ହେଉଛି ଏ ଦୃଶ୍ୟ। ତିମି ଲାଞ୍ଜ ଉପରେ ଲଟକିଛି ଟ୍ରେନ୍ର ଇଞ୍ଜିନ୍, ଏ ଘଟଣା ନେଦରଲ୍ୟାଣ୍ଡର ରୋଟରଡ୍ୟାମ୍ ସହରରେ। ଏକ ମେଟ୍ରୋ ଟ୍ରେନ୍ ନିୟନ୍ତ୍ରଣ ହରାଇଥିଲା, ସ୍ପିଡ୍ରେ ଥିବା ଟ୍ରେନ୍ଟି ଶେଷ ଷ୍ଟେସନ୍କୁ ଭାଙ୍ଗି
ଟ୍ରାକ୍ ପାର ହୋଇ ଶୂନ୍ୟରେ ପହଞ୍ଚି ସାରିଥିଲା। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ର ଇଞ୍ଜିନ୍ ଲାଗିଥିଲା ଏକ ତିମି ମାଛର ଲାଞ୍ଜ ଉପରେ। ଆଉ ବଡ଼ ଅଦ୍ଭୁତ ଢଙ୍ଗରେ ସେଠାରେ ଅଟକି ରହିଯାଇଥିଲା ଟ୍ରେନ୍, ଆଉ ଟଳି ଯାଇଥିଲା ଏକ ବଡ଼ ଦୁର୍ଘଟଣା। ପ୍ରକୃତରେ ଷ୍ଟେସନ ପାଖରେ ଥିବା ଏକ ପାର୍କରେ ନିର୍ମିତ ହୋଇଥିଲା ତିମି ଲାଞ୍ଜ ଆକୃତିର ଦୁଇଟି ବିଶାଳ କଳାକୃତି। ଟ୍ରେନ୍ର ଇଞ୍ଜିନ୍ ଆସି ଲାଗିଥିଲା ସେଥିରୁ ଗୋଟିଏ ଲାଞ୍ଜ ଉପରେ। ଅବଶ୍ୟ ଟ୍ରେନ୍ରେ ଡ୍ରାଇଭରଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଯାତ୍ରୀ ନଥିଲେ, ଆଉ ଡ୍ରାଇଭର ବି ବଞ୍ଚିବା ଆଶା ଛାଡ଼ିଦେଇଥିଲେ। ଟ୍ରେନ୍ଟି ଯେଉଁଠାରେ ଖସିଥାନ୍ତା ସେଠାରେ ଏକ ପାର୍କ ଅଛି ଓ ତା ନିକଟରେ ରହିଛି ଜନବସତି। ଯଦି ପୁରା ଟ୍ରେନ୍ଟି ଆସି ତଳେ ପଡ଼ିଥାନ୍ତା ତେବେ ବହୁ ଧନଜୀବନ ହାନି ହେବାର ଆଶଙ୍କା ଥିଲା। 20 ବର୍ଷ ତଳେ ତିମି ଲାଞ୍ଜ ସଦୃଶ ଏ ବିଶାଳ କଳାକୃତି ନିର୍ମାଣ କରାଯାଇଥିଲା। ଏହାକୁ ନିର୍ମାଣ କରିଥିବା ସ୍ଥପତିମାନେ ସେତେବେଳେ କେବେ ବି ଭାବିନଥିବେ ଯେ ସେମାନଙ୍କର ଏହି କଳାକୃତି ଦିନେ ଏପରି ବି କାମରେ ଆସିପାରିବ। ଏବେ ଟ୍ରେନ୍କୁ ସେଠାରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ ନ୍ୟୁଜ୍। ନମସ୍କାର।